ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ। ସ୍କୁଲର ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଏଇଟା ବହୁତ ଜଲ୍ଦି ବି ବନିଯାଇଥାଏ। ଆଉ ମୁଁ ଏଇଟା ମାଇକ୍ରୋୱେଭ୍ରେ ବି ବନେଇକି ଦେଖେଇବି ଆଉ ତା ସହିତ ଗ୍ୟାସ୍ରେ ବି ବନେଇକି ଦେଖେଇବି, କାହିଁକିନା ମାଇକ୍ରୋୱେଭ୍ ସମସ୍ତଙ୍କ ଘରେ ନଥାଏ। ତ ଆମ ଗ୍ୟାସ୍ରେ ବି ଏଇଟା ବନିପାରିବ। ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଢୋକଲା ବନେଇବା ପାଇଁ 3 କପ୍ ଏଠି ବେସନ ୟୁଜ୍ କରିଛି। ତ ଆପଣ ଆପଣଙ୍କ ହିସାବରେ ବେସନ ୟୁଜ୍ କରିବେ। 3 କପ୍ ବେସନ ସାଙ୍ଗରେ ମୁଁ ଏଠି 3 ଚାମଚ ଚିନି ଦେଇଛି। ଯେତେ କପ୍ ବେସନ, ସେତେ କପ୍ ଚିନି। ତା ସହିତ ଅଧ ଚାମଚ ଲୁଣ ଦେଇଛି ଟେଷ୍ଟ ପାଇଁ। ଆଉ ତା ସହିତ ଦହି, ମୁଁ ଯେଉଁ ତାଟିଆରେ ମୁଁ ମାପିକି ନେଇଥିଲି ବେସନ, ସେଇ ତାଟିଆରେ ମୁଁ 1 କପ୍ ଦହି ଦେଇଛି। ଆଉ ତା ସହିତ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ବେଶୀ ପାଣିଆ କରିବେନି, ଏମିତି ବହଳିଆ ଟାଇପ୍ର କରିବେ, ନହେଲେ ସେଇଟା ଭଲ ବନିନଥାଏ। ଏଇଭଳି ଭାବରେ ବ୍ୟାଟର୍ ବନିକି ରେଡ଼ି ହେଇଯାଇଥିବା ଦରକାର। ତାକୁ ଆମେ 5 ମିନିଟ୍ ରେଷ୍ଟ ପାଇଁକି ଛାଡ଼ିଦେବା। ମୁଁ କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନାହିଁ, ତ ଏଠି ଆମେ ହଳଦୀ ୟୁଜ୍ କରିବା। ଏଇ ସମୟରେ ନା ଆପଣ ଟିକେ ହଳଦୀ ପକାଇଦେବେ ମିକ୍ସ କଲାବେଳେ। ମୁଁ ଭୁଲି ଯାଇଥିଲି ହଳଦୀ ପକାଇବାକୁ, ପରେ ଆଡ଼୍ କଲି। ତ ଏବେ ଦେଖନ୍ତୁ, ମୁଁ ଏଠି ଇକୋବେକ୍ ପେପର୍ ୟୁଜ୍ କରୁଛି, ଯେଉଁଟା ଆମେ ବେକିଂ ପାଇଁ, କେକ୍ ବନେଇବା ପାଇଁ ୟୁଜ୍ କରୁ। ଏଠି ଆପଣ କିଛି ବି ବାସନ ନେଲେ ଚଳିବ। ସେ ଷ୍ଟିଲ୍ ବି ହେଇଥିଲେ ଚଳିବ, ଆଲୁମିନିୟମ୍ ବି ହେଲେ ହେବ, କାଚ, ଯାହା ବି ଆପଣ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଟିକେ ଘିଅରେ ଗ୍ରୀସିଂ କରିନେଇଛି। ତେଲ ବା ଘିଅ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ସେଥିରେ କରିପାରିବେ। ଏଠି ମୁଁ ଟିକେ ଇନୋ ୟୁଜ୍ କରୁଛି। ଆପଣ ବେକିଂ ସୋଢ଼ା ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ନିଶ୍ଚିନ୍ତ ୟୁଜ୍ କରିବେ ଇନୋ ବଦଳରେ। ମୋ ପାଖରେ ନଥିଲା, ତ ମୁଁ ଇନୋ ହିଁ ୟୁଜ୍ କରୁଛି। ଇନୋ ପକାଇ ସାରିଲା ପରେ ଆମେ ଦୁଇ ଚାରି ଠୋପା ପାଣି ବି ପକାଇଦେବା। ଦେଖନ୍ତୁ, ଏଇଭଳିଆ ବବଲ୍ସ ଭଳିଆ ହେଇଯିବ। ତାପରେ ଆମେ ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ହିଁ ଫେଣ୍ଟିବା। ମୁଁ କହୁଥିଲି ନା, ମୁଁ ଭୁଲି ଯାଇଥିଲି ହଳଦୀ ପକାଇବାକୁ, ତ ଏଇଠି ମୁଁ ହଳଦୀ ଆଡ଼୍ କଲି। ଭଲ ଭାବରେ ଆମେ ଏଠି ତାକୁ ମିକ୍ସ କରିଦେବା। ଗୋଟିଏ ଡାଇରେକ୍ସନରେ ହିଁ କରିବା, ଏପଟ ସେପଟ କରିକି ହାତକୁ ଏମିତି ଏମିତି ବୁଲେଇବାନି। ଆଉ 5 ମିନିଟ୍ ପାଇଁ ମୁଁ ଆଗରୁ ପାଣି ଗରମ କରିବାକୁ ଛାଡ଼ି ଦେଇଛି ଗ୍ୟାସ୍ରେ। ମୋର ଏବେ ପାଣି ବି ଫୁଟିଲାଣି, ଗରମ ହେଇଗଲାଣି। ଏବେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା ଆମର ସେଇ ବାସନରେ। ତାପରେ ଆମେ ତାକୁ 15 ମିନିଟ୍ ପାଇଁ ଷ୍ଟିମ୍ କରିବା। ଏବେ ମୁଁ ଷ୍ଟାଣ୍ଡ ରଖିଦେଇଛି, ଷ୍ଟାଣ୍ଡ ଉପରେ ଆମେ ସେଇଟାକୁ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ କିଛି ବି ହେବନି। 15 ମିନିଟ୍ ଭିତରେ ଏତେ ସୁନ୍ଦର ବନିକି ରେଡ଼ି ହେଇଯିବ। ତାପରେ ମୁଁ ଓଭନରେ ବନେଇବି ବୋଲି କହୁଥିଲି ନା ଆପଣମାନଙ୍କୁ? ଦେଖନ୍ତୁ, ମୁଁ ଏଇଠି ଓଭନରେ ମୁଁ ଗୋଟେ ଛୋଟ ତାଟିଆଟେ ନେଇଛି କାଚର, ଓଭନ୍ ପ୍ରୁଫ୍ର। ତ ସେଥିରେ ଆମେ ବେଟର୍କୁ ଦେଇଦେବା। ମୋ ପାଖରେ ଅଳ୍ପ ହିଁ ବେଟର୍ ବଳିଥିଲା, ତ ମୁଁ ସେଇଟାକୁ ହିଁ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ଓଭନରେ ମୁଁ ମାଇକ୍ରୋୱେଭ୍ରେ ହିଁ ବନାଉଛି। 15 ମିନିଟ୍ ହେଇସାରିଛି। ଆମେ କଡ଼େଇରେ ଯେଉଁଟା ବନାଉଥିଲେ, ତା'ର ରେଜଲ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଉପରକୁ ଫୁଲି ଯାଇଛି। ମୁଁ ଏଠି ଟୁଥପିକ୍ରେ ଟେଷ୍ଟ କରୁଛି ଭିତରେ କଞ୍ଚା ଅଛି କି ନାହିଁ ଦେଖିବା ପାଇଁକି। କିନ୍ତୁ ଜମା ବି ନାହିଁ। ଦେଖନ୍ତୁ, ଶୁଖିଲା ହେଇଯାଇଛି ପୁରା। ଏବେ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଟେଷ୍ଟ ଦେଖୁଥିଲି କି ସଫ୍ଟ ହେଇଛି କି ନାହିଁ। ତ ବହୁତ ସଫ୍ଟ ହେଇଛି, ସୁନ୍ଦର ହେଇଛି। ଆମେ ଯେଉଁଟା ଓଭନରେ ବନେଇଥିଲେ ନା, ସେଇଟା ପୁରା ଟୋପି ଭଳିଆ ହେଇକି ବନିଯାଇଛି। ମୁଁ ଭାବି ବି ନଥିଲି କି ଏଇଟା ଏମିତି ବନିବ। ତ ବହୁତ ସୁନ୍ଦର ହେଇଛି। ଦେଖ, ଏଇଟା ବି ସିଝି ଯାଇଛି, ଭିତରେ କିଛି ବି ନାହିଁ। ତ ଆମେ ଏଇଟାକୁ ଦେଖନ୍ତୁ, ଏବେ ଆମେ କାଟିବା। ଏଇଟାକୁ କାଟିକି ଖାଇପାରିବା ସେମିତି ନର୍ମାଲ୍, ଆଉ ନହେଲେ ମୁଁ ଏଠି ଯେଉଁ ତଡ଼କା ଲଗେଇବି, ତ ସେଇଟା ତଡ଼କା ବି ଆପଣ ଏଠି ଲଗେଇ ପାରିବେ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା ଗ୍ୟାସ୍ ଠାରୁ। ଏଇଟା ବହୁତ ସଫ୍ଟ ବି ହେଇଛି। ଭିତରେ ଦେଖନ୍ତୁ, ପୁରା ଜାଲି ଜାଲି ଭଳିଆ ଦେଖାଯାଉଛି। ମୋତେ ଏଇଟା ସବୁଠୁ ପସନ୍ଦ ଆସିଲା। ସଫ୍ଟ ବି ହେଇଛି, ଖାଇବା ପାଇଁ ବହୁତ ଭଲ। ଛୁଆମାନଙ୍କ ପାଇଁ ଟିଫିନରେ ନେଲେ ବହୁତ ପସନ୍ଦ କରିବେ ଛୁଆମାନେ। ଗ୍ୟାସ୍ରେ ବନେଇଥିଲେ, ସେଇଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସେଇଟା ବି ବହୁତ ସୁନ୍ଦର ହେଇଛି, ସଫ୍ଟ ବନିଛି। ମୁଁ ଏଠି ପିସ୍ ପିସ୍ କରି ତାକୁ କାଟି ନେଉଛି। ଆପଣ ଆପଣମାନଙ୍କ ଷ୍ଟାଇଲରେ କାଟିପାରିବେ, ଯେମିତି ବର୍ଫି ସେପ୍ରେ ବି କାଟିପାରିବେ। ଆଉ ମୁଁ ଏଠି ଏମିତି କ୍ୟୁବ୍ସ ଭଳିଆ ଛୋଟ ଛୋଟ କାଟି ଦେଉଛି। ଏଇଟା ବି ବହୁତ ସ୍ପଞ୍ଜି ହେଇଛି। ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ଆମେ ଦହି ୟୁଜ୍ କରିଛୁ। ହଁ, ଏଠି ଯେଉଁ ମୁଁ ଦହି କଥା କହିବି, ଖଟା ଦହି ହେଇଥିଲେ ଆପଣ ଟିକେ କମ୍ ୟୁଜ୍ କରିବେ, ଆଉ ଟିକେ ଆପଣ ଯଦି ଖଟା ନ ହେଇଥାଏ, ତାହେଲେ ଟିକେ ଦହି ବେଶୀ ୟୁଜ୍ କରିବେ। ଏଠି ମୁଁ ତଡ଼କା ଲଗେଇ ଦେଇଛି। ତଡ଼କାରେ ତେଲ, ସୋରିଷ, ଟିକେ ଲଙ୍କା ଆଉ ଆପଣ ଭୃସଙ୍ଗ ପତ୍ର ପକାଇକି, ଲେମ୍ବୁ ଆଉ ଟିକେ 1 ଚାମଚ ଚିନି ଆଉ ଟିକେ ପାଣି, ବାସ୍, ଏଇଟାକୁ ଦେଇକି ଆପଣ ତଡ଼କା ଲଗେଇଦେବେ। ବହୁତ ଟେଷ୍ଟି ବନିଥାଏ। ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।